ଧର୍ମଶାଳାର ଲଢୁଆ ନେତା ସ୍ୱାଧୀନ ବିଧାୟକ ଏବେ ବର୍ତ୍ତମାନ ପୁଣି ବିଜେପିକୁ ତାଙ୍କର ଘର ବାହୁଡ଼ା ହିମାଂଶୁ ଶେଖର ସାହୁ ଆମ ସହିତ ଅଛନ୍ତି। ଆପଣ ଦଳକୁ ଆସିଥିଲେ, ଦଳ ଆପଣଙ୍କୁ ଟିକେଟ୍ ଦେଲା ନାହିଁ, ସ୍ୱାଧୀନ ଭାବେ ଆପଣ ଲଢ଼ିଲେ ଏବଂ ବିପୁଳ ଭାବରେ ବିଜୟ ମଧ୍ୟ ହେଲେ, କ'ଣ କହିବେ? ଅଗଣିତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଯେଉଁମାନେ ଏହି ଲଢ଼େଇରେ ମୋତେ ସାହାଯ୍ୟ କରିଛନ୍ତି ଏବଂ ଏହି ଲଢ଼େଇ ଧର୍ମଶାଳାର 54 ପଞ୍ଚାୟତର ସାଧାରଣ ଜନତା ନିଷ୍ପେଷିତ ଦଳିତ ଅବହେଳିତ ତାଙ୍କର ଲଢ଼େଇ ଥିଲା। ମୁଁ ତାଙ୍କର ସାରଥି ଭାବରେ ସେମାନେ ମୋତେ ଠାଣି ନେଇଥିଲେ, ତେଣୁ ଏ ଲଢ଼େଇରେ କଂସର ମୃତ୍ୟୁ ହେଲା, ଯେଉଁକି 30 ହେଲା ଗୋଟେ ପରିବାର ଶାସନ କରୁଥିଲା ଧର୍ମଶାଳାରେ। ସେ ବିଜୁ ଜନତା ଦଳର ସାହାରାରେ ସେଭଳିଆ ପରିବାର ଶାସନ କରୁଥିଲା ଏବଂ ସେଠାରୁ ଆଜ୍ଞା ଖଣି ଦୁର୍ନୀତି, ପାଣି ଦୁର୍ନୀତି, PC ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସବୁ ଦୁର୍ନୀତିକୁ ଆଜ୍ଞା ସେ ଚରଣ ସୀମା ଶେଷ ସୀମାରେ ପହଞ୍ଚାଇଥିଲା। ଆଜିକା ଦିନରେ ଆପଣଙ୍କର ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ବହୁତ ସେଠାକାର ଡଙ୍କାରୀ ଦୁର୍ନୀତି ହେଉ, ବିଛାକଣ୍ଡି ଦୁର୍ନୀତି ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ରେସନ୍ କାର୍ଡ଼ ହେଉ, ଆପଣଙ୍କ ପାଖରେ ସବୁ ଚିଠା ଅଛି ଆଜ୍ଞା। ତେଣୁ ଆପଣ ମୋତେ ପଚାରିବା ଅପେକ୍ଷା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ରୁମ୍ରେ ଖୋଲିଦେବେ, ସବୁ ଚିଠା ବାହାରିଯିବ, କାରଣ ଅର୍ଗସ୍ଠୁ ଅଧିକ କିଛି ଚିଠା ବଜେଇ ନଥିଲେ ଏବଂ ଆପଣ ଯେଉଁ ଚିଠା ବଜେଇଥିଲେ ସେହି ଚିଠାର ସମାପ୍ତି କରିବାକୁ ଆମେ ଭାରତୀୟ ଜନତା ପାର୍ଟିର ସରକାର ଏବେ ଆସିଲା ଏବଂ ନିଶ୍ଚୟ ସେ ଚିଠା ସମାପ୍ତ ହେବ। ରହିଥିବା ପାହାଡ଼ ଦୁର୍ନୀତିର 300 ଫାଇନ୍ କଲେକ୍ସନ୍ ନିଶ୍ଚୟ ହେବ, ନ କଲେକ୍ସନ୍ ହେଲେ ଯେଉଁ ରାଜ୍ୟ ସରକାର ସେମାନଙ୍କୁ ସାହାଯ୍ୟ କରୁଥିଲେ ନିଶ୍ଚୟ ସେମାନେ ଜେଲ୍ ଭିତରକୁ ଯିବେ। ଆପଣଙ୍କ ଦଳର ସରକାର ଦୁର୍ନୀତିର ଗଡ଼ ସେଠି ଭୁଷୁଡ଼ିଲା, ତେବେ ଆଗକୁ କ'ଣ ସ୍ୱପ୍ନ ଅଛି ଧର୍ମଶାଳା ପାଇଁ? ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯାହା ସ୍ୱପ୍ନ, ଆମେ ସେହି ସ୍ୱପ୍ନ ମାଧ୍ୟମରେ ଆମେ ସାଧାରଣ ଜନତାଙ୍କର କେମିତି ତା ହକ୍ଟେ ପାଇପାରିବ, କେମିତି ବେରୋଜଗାରୀଟେ ଯିବ, କେମିତି ସୁଶାସନ ଚାଲିବ ଏବଂ ଅନିୟମିତତା ବନ୍ଦ ହୋଇଯିବ, ନିୟମ ହିସାବରେ ସରକାର ନିୟମାବଳୀ କେମିତି କାର୍ଯ୍ୟକ୍ରମ ହୋଇପାରିବ, ଶୃଙ୍ଖଳିତ ଭାବରେ କାର୍ଯ୍ୟ କରେ, ସେଇଟା ହିଁ ଆମର ଲକ୍ଷ୍ୟ। ସେଠି ଧର୍ମଶାଳାରେ ପ୍ରଣବ ବଳବନ୍ତରାୟ ବା ଜିତୁ ବଳବନ୍ତରାୟ ଆପଣଙ୍କ ବିପକ୍ଷରେ ଲଢ଼ୁଥିଲେ, ଅନେକ କଳବଳ କୌଶଳ ବି ଲାଗିଥିବ, ସରକାରୀ କଳବ ବି ଆପଣଙ୍କ ବିପକ୍ଷରେ ଲାଗିଥିବ, କେତେ ସଂଘର୍ଷମୟ ଥିଲା ସେ ଲଢ଼େଇ? ସେଇଟା ଆପଣଙ୍କଠୁ ବେଶୀ କେହି ଜାଣିପାରିବେନି, ଆପଣଙ୍କ ବୁମ୍ ଯେତିକି ବୁଲିଛି ଆପଣ ଜାଣିଛନ୍ତି, ଇଞ୍ଚ ମାପ ଆପଣଙ୍କ ପାଖରେ ଅଛି, ସେଠୁ କେତେ କଳାନାମାର ପଇସା ଆସିଛି ଆପଣ ବି ଭଲ ଭାବରେ ଜାଣିଛନ୍ତି। ହଜାର ହଜାର କୋଟି ଟଙ୍କାର ଧର୍ମଶାଳାରୁ ସମ୍ପତ୍ତି ଯାଇ ଓଡ଼ିଶାର ବିଜୁ ଜନତା ଦଳର କୋଷ ଘରକୁ ଯାଇ ଏଇଟା ଚାରିଆଡ଼େ ସର୍କୁଲେଟ୍ କରାହେଉଥିଲା, ଚାରିଆଡ଼େ ସରକାର ତାଙ୍କର ସେଇଥିରେ କାର୍ଯ୍ୟ ଚାଲିଥିଲା, ଯେଉଁଟାକି ଆଜି ଆମେ ବନ୍ଦ କରିଦେଲୁ। ସେଇଟା ସେ କଳାକାରନାମା ଚିଠାକୁ ବନ୍ଦ କରି ସେ ପଇସା ବନ୍ଦ କରିଦେଲେ ଆଜ୍ଞା, ସାଧା ଅରୁଆ ଡାଲମା ଖଟା ବିନା ପରିବେଷଣ ଖାଇକି ଆଜ୍ଞା ଆମ ସୈନ୍ୟ ଆମେ ସବୁ ଲଢ଼ୁଥିଲୁ, ସେଇଠି ଆଜ୍ଞା ତାଙ୍କର କୋଟି କୋଟି ଟଙ୍କା ବଣ୍ଟା ହେଉଥିଲା, ମାଂସ ମଦ ଆଶାର ଚାଲିଥିଲା ଆଜ୍ଞା, ଆମେ ହୃଦୟରେ ଲଗେଇ ଲଢ଼ୁଥିଲୁ। ତେଣୁ ହୃଦୟରେ ଯେଉଁଠି ହୃଦୟରେ ଲାଗିକି ଲଢ଼ା ହେବ ସେଠି କୌଣସି ପଇସା କାମ ଦେବନି, ଧର୍ମଶାଳା ପ୍ରମାଣିତ କରି ଦେଖାଇଲା। ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ହିମାଂଶୁ ଶେଖର ସାହୁ ଆମ ସହିତ ଥିଲେ ଏବଂ ସେ ଯାହା ସ୍ୱପ୍ନ ଦେଖିଛନ୍ତି ଧର୍ମଶାଳାର ବିକାଶ ହେବ, ସେଠି ଦୁର୍ନୀତିର ଗଡ଼ ଭାଙ୍ଗିଛି ଏବଂ ଯେଉଁ ଦୁର୍ନୀତି ସେଠି ଚାଲିଥିଲା ତାର ବି ଅବସାନ ଘଟିଛି। ଧର୍ମଶାଳା ପ୍ରାର୍ଥୀ ଭାବେ, ଧର୍ମଶାଳାର ବିଧାୟକ ଭାବେ ସେ ନିର୍ବାଚିତ ହୋଇଛନ୍ତି, ଆଗକୁ ବହୁତ ସମୟ ମଧ୍ୟ ରହିଛି। ସେ ଏବେ ବିଜେପିକୁ ଫେରିଛନ୍ତି ଏବଂ ବିଜେପିରେ ସେ ଏବେ ବିଧାୟକ ଭାବେ ସ୍ୱାଧୀନରୁ ବିଜେପି ବିଧାୟକ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।